ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଉ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅନ୍ଧାରୀ। ଆଉ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ନା I am going to କ୍ଷୀର ଆଣି। ତ ଆଜି ଘରେ ଗୋଟେ ପୂଜା ହେଉଛି, ହେଲା କି ପୂଜା ହେଉଛି, ସେଥିପାଇଁ ଏଇ ଘର ଦେଖୁଛନ୍ତି, ଏଇ ମେସିନ୍ ଘର ହେଲା, ଏଇଠି ତାଙ୍କର ଗାଈ ରଖିଛନ୍ତି। ତ ସେଇଠି ଯାଉଛି କ୍ଷୀର ଆଣିବା ପାଇଁ। ଏଠି ପାଖାପାଖି 1 ଲିଟର ହେବ ଏଇ ଗିଲାସଟାରେ। ଆଉ ଏଠି ସବୁ ହଲର ଅଛି, ଏଠି ଧାନ ପିସା ହୁଏ। ଆଉ ତାପରେ ଗୋଟେ ପ୍ରୋଗ୍ରାମ୍ ଅଛି, ସେପଟେ ଯିବା। ଏଇଠି ଗାଈ ବର୍ତ୍ତମାନ ଦୁହା ହେବ, କାହିଁକି ନା ମୁଁ ଆସିଲା ବେଳେ ଗାଈ ଇଏ କରାହେଇନଥିଲା। ଆଉ ଏଇଠି ଅଛି ମିଟୁ, ବହୁତ ଖତରନାକ ଦେଖାଯାଉଛି, ନାଲିଆ ଥଣ୍ଟ ଆଉ ସବୁଜ ପକ୍ଷୀ ଲାଗି। ମିଟୁ ମିଟୁ, ପୁରା ଖତରନାକ ଲୁକ୍। ମିଟୁ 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 ମିଟୁ। ବୋତଲ ତ ମିଳିଲା ନାହିଁ, ତ ସେଇଥିପାଇଁ ଆମେ ସବୁ ଗିଲାସରେ ନେଉଛେ, ହେଲା ମାନେ ବୋତଲ ନାଇଁନି ନା, ତ ଏଠି ତାପରେ ପାଖରେ ନେଉଛି, ତ ସେଇ ପାଇଁ ନା ଗିଲାସରେ ନିଆଯାଉଛି। ଯେହେତୁ ବୋତଲ ମିଳିଲା ନାହିଁ ନା, ଗିଲାସରେ ଧରା ହେଇଛି କ୍ଷୀର, ପୁରା ଅରିଜିନାଲ କ୍ଷୀର ହେଲା, ପୁରା ଡବଲ ବୁଲ୍ ଡବଲ ଗାଈ ହେଲା। ଏଟାକେ ନେଇକରି ପୂଜା କରାହବ, ତାପରେ ଯେତିକି ବଢ଼ବ यहाँ पे जाएगा, हमारा पेट में जाएगा। ଆଉ ଏଇଭଳିଆ ଆମର ନଜାରା, ଆମର ସାହିର ଏଇଭଳିଆ ଦୃଶ୍ୟ, ସକାଳ ସକାଳର ଦୃଶ୍ୟ ଦେଖନ୍ତୁ। ପୁରା କଦଳୀ ଆମର ଗୋଟେ ଲେନ୍ଥାଟା ପୁରା ପାଚି ଯାଇଛି, ହେଲା କି ଏଇଟା କିନା ଖାଇବା ଇନର ବ୍ରେକଫାଷ୍ଟ। ଆଉ ପୁରା ମସ୍ତ ଅଛି, ମାନେ 1 2 3ଟା ଆଉ ଗୋଟେ 4ଟା ଖାଇବା। ପୁରା ଅରିଜିନାଲ ଦେଶୀ କଦଳୀ, ମାନେ ଘରର ଗା ପୁରା ମିଠା ଲାଗେ, ହେଲା ଏଇଟା ମାନେ ପୁରା ଟେଷ୍ଟି ଅଛି। ଆଉ ଏଠି ନା ଗୋଲକିପର କେ ଆଣେ ପ୍ରୋଗ୍ରାମ ଆଜି ହେଇଗଲା। ଆଉ ଟାଇମ୍ ହେଲା ଆମର 10ଟା, ଆଉ ବାପ ବେଟା ଖାଉଛୁ। ନମ୍ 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 ଏମିତି ନମ୍ ନମ୍ କଲୁ। ହଁ, ଆଉ ତୁଣ ଯେ କାଇଁ ହେଇଥିଲା? ତୁଣ ଆଣୁଛି। କାଇଁ କିଆଡ଼େ? ହଁ ବାବୁ, ଭାତ ଖାଉଛୁ? ତ ଗାଇଜ୍, ଆମର ଏତିକି ନି ବଞ୍ଚିଲା, ଯେତିକି ଆମେ ଦେଇଥିଲେ ସବୁ ମରିଗଲା। କି ପାଇଁ ନା ଘର ଭିତରେ ଦିଆହେଇଥିଲା ନା, ତ ଯେତେବେଳେ ଆମେ ଖରାକୁ ଭରେଇଲେ ଗଛଗାର ବଳ ବି ନାଇଁନି, ହେଲା। ତ ଏତିକି ନି ଅଛି ସବୁ, ମାନେ ଏତେ ଖାତରା ବର୍ଷା ହେଲା, ବର୍ଷା ହେଲା, ତ ସେଥିପାଇଁ ସବୁ ମରିଗଲା। ଆଉ ଏଇଠି ଆମର କାକାର କିଛି ତାର ତ ଟୋଟାଲି ବାହାରି ନାହିଁ, ଖାଲି ଗୋଟେ ଦୁଇଟା ଅଛି। ଆଉ ବାଦ ବାକି ଏଠି ଆଳୁ ଲଗାହେଇଛି, ହେଲା ଏଇଠି ଆଳୁ ଲଗାହେଇଛି। ଆଉ ସେଇପଟେ ଆମେ ଶାଗ ଦେଇଛେ। ଆଉ ଯେଉଁଟା ବାଡ଼ିରେ ଆମେ ଦେଇଥିଲେ ସେଗୁଡ଼ା ହେଉଛି ଫୁଲକୋବି, ତ ସେଇଠି କିଛିଟା ଗଛ ବାହାରିଛି, ତ ସେଇଠି ଯାହାହେଲେ ଟିକେ ମାଟିରେ ବାହାରିଛି, ହେଲା। ତାପରେ ଏଇଠି ଆମେ ଯେଉଁ ମୁଢ଼ା ଆପଣମାନଙ୍କୁ ଦେଖେଇଥିଲି ଗତ ମାନେ ଆଗ ଭିଡ଼ିଓରେ, ତ ଏତିକି ବଡ଼ ବଡ଼ ହେଇଛି ମୁଢ଼ା ଗଛ। ଆଉ ଏଗା ଆମର 30 ଦିନରେ ହେଲେ ହେଇଯାଏ ମୁଢ଼ାକା। ଆଉ ଏଗୁଡ଼ା ହେଉଛି ନାଲିଆ ଶାଗ, ତ ଏଗା ବି ହେଇଗଲାନି, ଆଉ ଟିକେ ପାଣି ପାଇଲେ ହେଇଯିବ, ଆଉ ସାର ଟିକେ ଦେଇଦେଲେ ଧାଏଁ ଧାଏଁ ବଢ଼ିଯିବ। ଆଉ ଏଗୁଡ଼ା ହେଇଗଲାନି। ଆଉ ଏପଟେ ଆମର ଫୁଲକୋବି, ଆଉ ସେଇଠି ଯେଉଁ ଆମର ଅଛି ଇଏରେ ସେ ଟେଣ୍ଟରେ ଭାଳା, ତ ସେଇଠି ଅଛି ଆମର ବନ୍ଧାକୋବି ଗୁଡ଼ା। ଆଉ ଏଇଠି ଅଛି ଆମର ଫୁଲକୋବି ଗୁଡ଼ା, ଏଇଭଳିଆ ହେଇଛି। ଆଉ ଏଗୁଡ଼ା ବି ଏତେ ଭଲସେ ହେଲା ନାହିଁ, ବର୍ଷାରେ ମରିଗଲା। ଆଉ ଯେତିକି ଗଛ ବଞ୍ଚିବ ସେଇଗା ତ ଦେଇଦେବା, ଆଉ କିଛି ଅସୁବିଧା ନାହିଁ। କି କରବା, ଆଉ ବର୍ଷାଟାରେ ତ ସବୁ ବୁଡ଼େଇ ଦେଲା। ଆଉ ଏଠି ଏଗୁଡ଼ା ଅଛି ସୋରିଷ ଶାଗ ଏଇଭଳିଆ ହେଲା। ଆଉ ଆମର କିଛି ବଢ଼ିଆ ଫଳ ଫଳିଛି ଏଇ ନୋଟରେ ଦେଖନ୍ତୁ, ଏଇଟା କି ଫଳ କହନ୍ତି ମୁଁ ଜାଣିନି ଓଡ଼ିଆରେ। ଏଗୁଡ଼ା ଏଇଠି ଅଛି, ଏଇଟା କି ଫଳ ନାଁଟା ମୁଇଁ ବି ଜାଣିପାଇକିନି, କିନ୍ତୁ ଏଗୁଡ଼ା ଖାଆନ୍ତି, ଏଗୁଡ଼ା ଭଲ ଲାଗେ। କାହିଁକି ଫଳଟା, ଏଇଟା ଫଳଟା ଗୋଟେ କି ଫଳ କ'ଣ ମୁଇଁ ବି ପାଶରେ ଦେଇଛି, ହେଲା କି। କିନ୍ତୁ ଏଇଟାରେ ଚୋପା ବି ହୁଏ, ମାନେ ଗାଧେଇଲା ବେଳେ ଏଟାକେ ଘଷି ବି ହୁଅନ୍, ହେଲା। ଆଉ ଏପଟେ କିଛି ବାଇଗଣ ଗଛ ଲଗାଯାଇଛି, ଏଗୁଡ଼ା 1 2 3, ଏଠି ପାଖାପାଖି 20 30ଟା ବାଇଗଣ ଗଛ ଅଛି। ଆଉ ଏଇଗୁଡ଼ା ଚାଲିଛି ଘର ସିଚୁଏସନ୍। ସେପଟେ ଯେଉଁ ଆମେ ହଳ କରିଥିଲେ ସେଇଠି ଖାଲି କୁର୍ଥ ଡାଲି ବୁଣି ଦେଇଛେ। ଆଉ ଏଇ ବଗିଚାରେ ଏଇଠି ଏଇଟାରେ କୋବି ଲଗା ହେବ, ଏଇଟାରେ କୋବି ଲଗା ହେବ, ସେଇଟାରେ ବି କୋବି ଲଗା ହେବ। ଆଉ ଯେତିକି ବଳିବ ସେପଟେ ଆମେ ଗୁଆଁର ଦେଇଦେବା। ସେପଟେ ଗୁଆଁର ଦେଇଦେବା, କୁବି ଦେଇଦେବା, ଏଟାରେ ବି କୁବି ଦେଇଦେବା। ସେଠି ହେଲା ଶାଗ, ବାଇଗଣ, ଆଉ ଏଇଟା ହେଉଛି ବାଉଁଶ ଲଟାଟା। ଏଇ ବାଉଁଶ ଲଟା ସଫା କରି କରି ଏଇଠି ଆମର ସବୁ ଟେଣ୍ଟ ମାନେ ବାଉଣ୍ଡ୍ରିଟା ଭାଙ୍ଗି ଯାଇଛି, ସେଇଟା କରବାର ଅଛି। ଦୁଇଟା ଲୁକେ ନହେଲେ କହିଦେବାର ଅଛି, ସେମାନେ କରବେ ହେଲା, ନହେଲେ ହେବ ନାହିଁ, କାମ ବହୁତ ଇଏ ହେଇଯାଉଛି। ତାପରେ ବଡ଼ଦଗା ବି ସବୁ ପୋଷି ଯାଉଛନ୍ ନା, ଖାଇ ଦେଉଛନ୍। ଆଉ କିଛିଟା ଆମର ଏଠି ଲେମ୍ବୁ ଫଳିବା କଥା, ଲେମ୍ବୁ ଫଳିନି। ଆଉ ଏଠି କିନ୍ତୁ ଅଲଗା ଅଛି ଟିକେ, ଯେତେବେଳେ ଏଠି ବାହାରିବ ଏଇ ଅଲ୍, ଏଟାକେ ହଁ ଅଲ୍ ଆମର ସାନ୍ତାଳରେ ପେଣ୍ଡେ କୁହନ୍ତି। ଏଇ ପେଣ୍ଡେ ମାଟି ଭିତରେ ଅଛି ହେଲା। ଏଇଠି ପୁରା ଏତ୍କି ବଡ଼ ବଡ଼ ଲେଖା ହୁଏ, ମାନେ ଏଇଟା ଏକ ବାଲ୍ଟି ହେଇଯିବ ସେମିତି ପୁରା ବଡ଼ ବଡ଼ ବାଲା। ସେଇଟା ଖାଇଲେ ଭଲ ଲାଗନ୍। ସେଇଟା ଆଚାର ବନେଇଛୁ, କୁରକୁଟିରେ ଟିକେ ମିଶା ହେଇଛି। ଆଚାର ସାଙ୍ଗେ ମିଶାଇଲେ ସେଇଟା ମାନେ ଲଙ୍ଗ୍ ଲାଷ୍ଟିଂ ହେବ, ତାପରେ ଭଲ ଲାଗେ ହେଲା। ଆଉ ଏଇଟା ବୋଧେ କାଲିଟା ବଢ଼ି ଯାଇଛି 90। ଏଟା ଇଏଟା ଆମର ଗୋଟେ ଔଷଧ ଜିନିଷଟା। ଆଉ ଏଠି ଗୋଟେ ଆମର ବଲ୍ଟା ପାଇନୁ, ଏଟା କିଏ ଫିଙ୍ଗି ଦେଇଛି କିଏ ଜାଣେ। ବଲ୍ ଅଛି, ବଲ୍ଟା ସବୁ ଆମର ବାଚ୍ଚା ବୋଧେ ଖେଳିକି ଫିଙ୍ଗି ଦେଇଛି। ଏଟାକେ ଘର ଭିତରେ ଫିଙ୍ଗିଦେବା। ସବୁ ଘର ମେମ୍ବର ଗାଈ ଅଛନ୍ ଏଠି। ଆଉ କିଛି ଆମର କାଲିରୁ ବଳିଛି, ସେଇଟା ଖାଇବା ଟିକେ ବାନାନା। ବିଶେଷ ଆକର୍ଷଣ ଆପଣମାନଙ୍କୁ ଭେଟିଦେବ ଏଠି ଆମର ଅଛି ଦଲମାପୁସି ଫୁଟବଲ ଖେଳ। ଏଟା ହେଉଛି ରିସ୍କଗେ ସେତାବେଡ଼ା ଢେବୁଲ ତାମସା ଏନ୍ଏଚ୍। ଆଚ୍ଛା, ଏଟା ଆମର ଅଛି ଦଲମାପୁସି ବାଲିବନ୍ଧ କେନ୍ଦୁଝର 6/10/2015। ଆଚ୍ଛା, ସରି 2025 ସୋମବାର ଦିନ ଅଛି। ଏଟା ଗୋଟେ ଅପରା ପଡ଼ିଛି, ଆଧା ଦିନରେ ବଗିଆ ଦିନ। ଆଚ୍ଛା, ଦୁଲड़ सगै तेम छांदा लिदिन। अच्छा, दुलड़ सगै तेम छांदा लिदिन आधा दिन रे बगिया दिन। एटार माने होची माने एटा प्रेम कहानी टाइप रो ଅପରାଟା, ଭଲ ପାଇକରି ଅଧା ଦିନେ ଛାଡ଼ିଦେଲା, ଆଉ ତାର ମାନେଟା ଏଇଟା ହେଉଛି ଆଉ ହେଲା। ଆଉ ଟିକେଟ୍ ମାଗଣା ଟିକେଟ୍ ଲାଗି ଏଇମାନଙ୍କୁ କଲ୍ କରନ୍ତୁ। ଆଚ୍ଛା, ମାଗଣା ଟିକେଟ୍ ପାଇଁ ଏମାନଙ୍କୁ କଲ୍ କରନ୍ତୁ। ତିଲକା ବାବା ଅପରା 200 ଟଙ୍କା ଟିକେଟ୍। ଆଉ ସ୍କୁଲ ଯାଉଛି ଆମର ନିନି, ଆର୍ ପୁରା ୱାଟର ପ୍ରୁଫ୍ ଟେଣ୍ଟ ଦେଖବା ସେଦିନ 150 ଟଙ୍କା, ଆଉ ସ୍ପେଶାଲ ଟିକେଟ୍ ହେଉଛି 150 ଟଙ୍କା। ଆଉ ଦେଖନ୍ତୁ ବାହାନଗା ପୁରା ରେଷ୍ଟ ନେଉଛନ୍, ଓଇ ପୁରା ରେଷ୍ଟ ନିଆ ଚାଲିଛି। ଆଉ ଥରେ ଟ୍ରେନିଂ ଦିଆହେବ ହେଲା, ପାଗଟା କ୍ଲିୟର କରୁ। ଓହୋ, ତିନିଟା ଗାଈ ଆଉ ଗୋଟେ ବାଛୁରୀ ଛୁଆ ହେଲା। ଆଉ ଓପରାଟା 6 ତାରିଖ ଅଛି, ଆଉ ପୁରା ଲେଖା ହେଇଛି वाटर प्रूफ टेंट, लेकिन हमारा टाइम हुआ कि नहीं और इसीलिए थोड़ा थोड़ा डाउट में हूँ, ଏଥିପାଇଁ ଟିକେ ଡାଉଟ୍ରେ ଅଛି। ନହେଲେ ସେଦିନ ଆସିକି ଫୁଟବଲ ଖେଳ ବି ଦେଖିବା, ଯାତ୍ରା ଫାତ୍ରା ଦେଖିବା, ଟିକେ ବୁଲାବୁଲି ହେବ। ଆଉ ଫିଲହାଲ ପାଇଁ ଭାତ ବି ଭୋକ ଲାଗଲାନି, ଭାତ ଖାଇବା। ଆଉ ଆଇଟମ୍ ହେଉଛି ଆମର ଏ ବାଚ୍ଚା କି ହେଉଛି ତୋର ହେଁ କାଁଦରା ନେଇକିରି। ତ ଆଜିର ଆଇଟମ୍ ହେଉଛି ପଖାଳ ଭାତ ଆଉ ସୁସ୍ଥ ମାନେ ଇଏ ମୁନଗା ଶାଗ, ସୁଜନା ଶାଗ। ଶାଗ ଖାଆନ୍ତୁ ସୁସ୍ଥ ରୁହନ୍ତୁ। ଏପଟେ ମିର୍ଚା ପ୍ଲସ୍ ଶାଗ खाएगा कि नहीं? हाँ, और कैसा लग रहा है टेस्ट? ओए कुछ बोलिए थोड़ा। नहीं नहीं बोलेगा, बस एटी बस एटी। हाँ, एटी ଶାଗ ଟିକେ ଖାଇବୁ ତ? ହଁ, ନେ ହେଲା ହେଲା କି ନାହିଁ? ହୁଁ, କୁଡ଼ି ଆଚାର 100 ଟଙ୍କାର, ଲେମ୍ବୁ କୁଡ଼ି ଲେମ୍ବୁ କୋଳି ମିଶେଇ କରି 100 ଟଙ୍କା ଦିଅ। ନାଇଁ ନାଇଁ, ଖାଲି କୁଡ଼ି ଆଚାର 100 ଟଙ୍କା। କୋଳି ଆଚାର 100 ଟଙ୍କା ଦିଅ। ହଁ, ମିଶେଇ କରି ନେବା। ଖାଲି ଝାଲ ଖାଇବି। ତୁମେ କି ଆଚାର ଖାଅ? କି ଆଚାର ଖାଅ ତୁମେ? ଆଜି ପଥର ପକେଇ ଦେଇଛି। ପଟାକେ ନାଇଁ। ଦେଖା ହେଇଯିବ। ଦେ 20 ଦେ, ନାଇଁ 10 ଟଙ୍କା ଦେଇଛୁ। ମତେ ବି ଉଠେଇଯିବୁ। ହୁଁ, ତୁମର ତ ଆଗରେ ଛାଡ଼ବ ନାଇଁ? ଛାଡ଼ିଦେମୁ। ଆଉ ବର୍ତ୍ତମାନ ବର୍ଷା ହେଉଛି। ଏ ହେଉଛି ଆମର ରିମୁଡ଼ି ମାର୍କେଟ, ଏଇଭଳିଆ। ଆଉ ଫିଲହାଲ ବର୍ଷାରେ ଟିକେ ଲୋକ କମିଗଲେ ବାସ୍। ଚାର ଗୁଟି ଦିଆଯାଉଛି। ହଁ ଭାଇ, ଚାର ଗୁଟି, ଗୋଟେ ନୁହେଁ, ଦୁଇଟି ନୁହେଁ, ତିନୋଟି ନୁହେଁ, ଚାର ଚାରୋଟି ଏଲ୍ଇଡି ଲାଇଟ୍ ମାତ୍ର 100 ଟଙ୍କାରେ ଦିଆଯାଉଛି। 9 ୱାଟ୍ ଏଲ୍ଇଡି ଲାଇଟ୍ ମାତ୍ର 100 ଟଙ୍କାରେ ଚାର ଗୁଟି ଦିଆଯାଉଛି। ଆଉ ଗାଇଜ୍, ତ ଏବେ ଆମେ ପହଞ୍ଚିକି ପୁରା ଡ୍ୟୁଟିରେ ଅଛେ। ତ ଏଇଭଳିଆ ଜର୍ଣ୍ଣି ଥିଲା ଦିନ ତମାମର। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗୁଛି ବ୍ଲଗ୍, ତ ଜାଣିନି କେମିତି ଲାଗୁଛି, କିନ୍ତୁ ଭାଇଙ୍କୁ ଗୋଟେ ସପୋର୍ଟ ପାଇଁ ଗୋଟେ ଲାଇକ୍ ହେଇଯାଉ। ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ମାରନ୍ତୁ। ଆଉ ଆପଣମାନେ ତ ଶୋଇବେ, ଗୁଡ଼୍ ନାଇଟ୍। ଆଉ ଆମର ହେଲା ବର୍ତ୍ତମାନ ଡ୍ୟୁଟି ଷ୍ଟାର୍ଟ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you so much. ଆଉ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। Bye bye, good night.